ଦଶହରା ନକ୍ଷତ୍ର ଅବସରରେ ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ କୁନି କୁନି ପିଲାଙ୍କୁ ସ୍ୱର୍ଣ୍ଣଭସ୍ମ ପ୍ରସ୍ତୁତ କରାଯାଇ ଖାଇବାକୁ ଦିଆଯାଇଛି। ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ସ୍ୱର୍ଣ୍ଣଭସ୍ମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଶିଶୁ ବିଭାଗ ଓ ଡାବର ତରଫରୁ ମିଳିତ ଉଦ୍ୟମରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। କୁନି ପିଲାମାନଙ୍କ 2 ଟୋପା ଓ ବଡ଼ ପିଲାମାନଙ୍କୁ 6 ଟୋପା ପ୍ରଦାନ କରାଯାଇଛି। ପିଲାଙ୍କ ସ୍ମରଣ ଶକ୍ତି ବଢ଼ାଇବା, ମସ୍ତିଷ୍କ ପାୱାର ବଢ଼ାଇବା, ମାନସିକ ଓ ଶାରୀରିକ ବିକାଶ କ୍ଷେତ୍ରରେ ଏହି ସ୍ୱର୍ଣ୍ଣଭସ୍ମ ଅତ୍ୟନ୍ତ କାର୍ଯ୍ୟକ୍ଷମ ବୋଲି ଆୟୁର୍ବେଦ ପ୍ରଫେସର ଦେବପ୍ରସାଦ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଚକ୍ରଧର ମହାପାତ୍ର, ଆଦିତ୍ୟ ହୃଦୟ ମିଶ୍ର, ସଭାପତି ମୁକ୍ତି ମଣ୍ଡପ ପଣ୍ଡିତ ସଭା, ସ୍ୱାମୀ ବ୍ରହ୍ମାନିଷ୍ଠାନନ୍ଦ ସରସ୍ୱତୀ ଉତ୍ତରକାଶୀ ଚିତାନନ୍ଦ ଆଶ୍ରମ, ମଧୁସୂଦନ ମିଶ୍ର ଯୁଗ ସମ୍ପାଦକ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ, ଡାକ୍ତର ଦେବପ୍ରସାଦ ଦାସ, ଡାକ୍ତର ସୁଦର୍ଶନ ବେହେରା ଅଧ୍ୟକ୍ଷ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ମହାବିଦ୍ୟାଳୟର ଅନେକ ପ୍ରଫେସର ଓ ଡାକ୍ତର ଯୋଗ ଦେଇଥିଲେ। କ'ଣ ବେନିଫିଟ ରହିଛି? ସ୍ୱର୍ଣ୍ଣପାଶନ ଏକ ବୈଦିକ ସଂସ୍କାରର ପ୍ରକ୍ରିୟା। ଆମର ଛୁଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଗୋଟେ 16 ସଂସ୍କାର ଅଛି, ଗୋଟେ କମ୍ପ୍ଲିଟ୍ ମ୍ୟାନ୍ ତିଆରି କରିବା ପାଇଁ। ଏକ ସାଇଣ୍ଟିଫିକ୍ ଜିନିଷ, ଏକେବାରେ ଧାର୍ମିକ ନୁହେଁ, କିନ୍ତୁ ଧାର୍ମିକ ଭିତରେ ପୁରେଇ ଦିଆଯାଇଛି। ତେଣୁ ଏଥିରେ ସ୍ୱର୍ଣ୍ଣଭସ୍ମ ରହୁଛି, ବ୍ରାହ୍ମୀ ଘୃତ ରହୁଛି ଏବଂ ମଧୁ ରହୁଛି। ଏ ତିନିଟାକ ମିଶ୍ରଣ ହେଉଛି ମନ୍ତ୍ର ଦ୍ୱାରା ପୁଷ୍ୟା ନକ୍ଷତ୍ରରେ ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଦିଆଯିବ। କ'ଣ ବ୍ରେନ୍ ଫାକଲ୍ଟି ଏଇଟା କ୍ଲିଅର୍ କରି ଦେଖନ୍ତୁ, ଶିଶୁମାନଙ୍କ ସ୍ମରଣ ଶକ୍ତି ବଢ଼େଇବ, ମେଣ୍ଟାଲ ରିଟାର୍ଡ ଯେଉଁମାନେ ସିଜୋଫୋନିକା ଅଛି ଏବଂ ମେଣ୍ଟାଲ ସିଜର୍ ଅଛି, ଏବଂ ମେନ୍ ହେଉଛି ଇମ୍ୟୁନିଟିରେ ବଢ଼ଉଛି, ପଜିଟିଭ ମାଇଣ୍ଡକୁ ଆଣିବ ଏବଂ ଶାରୀରିକ ମାନସିକ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଏଇଟା କରାଯାଇଛି। ଆଜି ଏଇଟା ଛୋଟ ଛୋଟ ପିଲାମାନଙ୍କୁ, ଏଇଟା ଆମର ସ୍କୁଲ ଏବଂ ଜନ୍ମଠାରୁ ଆମେ 16 ବର୍ଷ ପର୍ଯ୍ୟନ୍ତ ଦେଇଛୁ। ଡାବର ଇଣ୍ଡିଆ କୋଲାବୋରେସନ, ଆମ ବିଭାଗର କଲେଜର ଶିଶୁ ବିଭାଗ କୋଲାବୋରେସନ ଏଇଟା ତିଆରି ହେଉଛି। ସ୍ପେଶାଲି ଯେଉଁ ଭାରତର ଆମର ଆଜାଦିକା ଅମୃତ ମହୋତ୍ସବ ହେଉଛି, ସେଇ ଉପଲକ୍ଷେ ଡାବର ଆମକୁ ସହଯୋଗ କରିଛି, ସହଯୋଗ ହାତ ବଢ଼େଇଛି। ଆମେ ଫ୍ରି ଅଫ୍ କଷ୍ଟ ଏବାଉଟ 1000-1200 ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଛି। ଆଜି କାହିଁ ଦିଆଯାଉଛି? ଆଜି ହେଉଛି ପୁଷ୍ୟା ନକ୍ଷତ୍ର, ପ୍ରତି ମାସରେ ପୁଷ୍ୟା ନକ୍ଷତ୍ର ଆସୁଛି, ଏଇଟା ଆମର ଫୋର୍ଥ ମାସ ହେଲା ଏ ଡୋଜ୍ ଦେବାର। ଆମେ 16 ବର୍ଷ ପିଲା ପର୍ଯ୍ୟନ୍ତ ଦେଇପାରିବୁ। କ'ଣ କ'ଣ ବେନିଫିଟ୍ ହେବ ପିଲାଙ୍କର? ଏଥିରେ ମେଣ୍ଟାଲ ପାୱାର ବଢ଼ିବ, ମାନସିକ ଶକ୍ତି ବଢ଼ିବ। ଯେଉଁମାନେ ମାନସିକ ବିକାରଗ୍ରସ୍ତ କିମ୍ବା ହେବାକୁ ଦେବେନି ପ୍ରିଭେନ୍ସନ୍ ପାଇଁ, ଏବଂ ପ୍ରଖର ସ୍ମରଣ ଶକ୍ତି ପାଇଁ ଏବଂ ଶାରୀରିକ ବୃଦ୍ଧି ପାଇଁ, ଇମ୍ୟୁନିଟି ପାଇଁ ଏଗୁଡ଼ାକୁ ଆମେ ଦେଉଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।